କଣ ବାଜାଇ ଘରେ ନାହିଁ ଓହୋ ଅଛି ବାଜାଇ ତ ଦିନ ହେଇଗଲା ନି ଯେ ଦେଖିନ ଖୋଲିକି ଦେଖିନି ତ ଦେଖ ଏଇ ମିଳି ତ ଗଲାଣି ଆଉ ହଉ କେମିତି ପକେଇବ ତାହେଲେ ମୁଁ ବତେଇଦେବି ସେଇ ଅନୁସାରେ ପକେଇବ ଆଉ ଏଇ ହାଣ୍ଡି ଖତଟା ଆମେ ଦୁଇଟା ଉପାୟରେ ଆମେ ପ୍ରୟୋଗ କରିପାରିବା ଗୋଟେ ହେଲା ମୂଳରେ ଆଉ ଗୋଟେ ହେଲା ସିଞ୍ଚନ ମାଧ୍ୟମରେ ମାନେ ସ୍ପ୍ରେୟର ମାଧ୍ୟମରେ ଯେଉଁଟା ମୂଳରେ ଦେବା ଆମେ ସେଇଟା ଏଥିରୁ ଗୋଟେ ଭାଗରେ ପାଣି ଦଶ ଭାଗ ମିଶେଇବା ତା ପଛରେ ମୂଳକୁ ଟିକେ ଛାଡ଼ି ଆମେ ସେଟାକୁ ପ୍ରୟୋଗ କରିପାରିବା ଦେଇପାରିବା ହାଣ୍ଡି ଖତକୁ ଆମେ ଯେତେବେଳେ ସିଞ୍ଚନ କରିବା ଇଏ ଏକ ଭାଗ ନେବା ଆଉ ଆମର ପାଣି ପଚାଶ ଭାଗ ନେଇ ମିଶେଇକି ସିଞ୍ଚନ କରିବା ଆମେ ବର୍ତ୍ତମାନ ତୁମେ ଗୋଟେ କାମ କର ଗୋଟେ ଏଇଟା ଛାଣିବା ପାଇଁ ଗୋଟେ ଛଣା ଆଣ ଆଉ ପାଣି ଦଶ ଲିଟର ଆଉ ତା ସହିତ ଆମର ସ୍ପ୍ରେୟର ଗତ ବର୍ଷ ସ୍ପ୍ରେ କରିଥିଲ ସ୍ପ୍ରେୟର ମେସିନ୍ଟା ଆଣ ଆଉ ଗତ ବର୍ଷ ଔଷଧ ମାଖିବା ପାଇଁ କିଛି ଠିପି ଫିପି ଅଛି ସେଇ ଠିପିଟା ଆଣ ଆଉ ଗୋଟେ ପାତ୍ର ଆଣିଥିବୁ ଆଉ ଛାଙ୍କିବା ପାଇଁ ବର୍ତ୍ତମାନ ତମେ ଏହାକୁ ଟିକେ ଘାଣ୍ଟି ଦେଇ ସେ ଘୋଳଟାକୁ ଛାଙ୍କି ଦିଅ ଆଉ ବର୍ତ୍ତମାନ ଏଇ ବାଲ୍ଟିଟା ତ ଦଶ ଲିଟର ପାଣି ହେଇଯିବ ଦଶ ଲିଟର ପାଣି ହେଇଯିବ ତାହେଲେ ମୁଁ ପ୍ରଥମରୁ ତ କହିଥିଲି ଯେ ଆମର ଏଥିରୁ ଗୋଟେ ଭାଗ ହେଲେ ପାଣି ପଚାଶ ଭାଗ ତାହେଲେ ଆମର ଏଇଟା କେତେ ଏମ୍ ଏଲ୍ ଏ ତ ପ୍ରାୟ ପଚାଶ ଏମ୍ ଏଲ୍ ଏ ଅଛି ପଚାଶ ଏମ୍ ଏଲ୍ ଏ ମାନେ ଅଢ଼େଇ ଲିଟର ପାଣି ଦରକାର ହେବ ଅଢ଼େଇ ଲିଟର ପାଣିକୁ ପଚାଶ ଏମ୍ ଏଲ୍ ଏ ଦିଆଯିବ ତେଣୁ ଆମର ଦଶ ଲିଟର ପାଣି ପାଇଁ ଏଇଟା ଆମର ଚାରି ଗୁଣ ମାନେ ଦୁଇଶହ ଏମ୍ ଏଲ୍ ଏ ଦରକାର ହେବ ଦୁଇଶହ ଏମ୍ ଏଲ୍ ଏ ମାନେ ଚାରିଥର ତେଣୁ ଏଥିରୁ ଆମେ ଚାରିଥର ସେଠି ଦେବା ଚାରିଥର ଦେଇକି ପୁରା ଘାଣ୍ଟି ଦେବା କହିଲେ ଆମେ ତ ଛାଣିଲୁ ହେଲେ କୋଉ ସମୟରେ ପକେଇବୁ ଆମେ ଏହାକୁ ଆମେ ଅପରାହ୍ନ ସମୟରେ ପକେଇ ପାରିବା ପନିପରିବାରେ ଚାରିପତ୍ରରୁ ଆମର ଫୁଲ ଧରିବା ପୂର୍ବ ପର୍ଯ୍ୟନ୍ତ ଆଉ ଚାରିଥର ଆମେ ପ୍ରୟୋଗ କରିପାରିବା ଦଶ ଦିନ ଅନ୍ତରରେ ମାନେ ଥରେ ପକେଇଲେ ପୁଣି ଦଶ ଦିନ ଛାଡ଼ିକିରି ଆଉ ଥରେ ହିଁ ମାରିପାରିବା ସ୍ପ୍ରେୟ କରିପାରିବା ଏଇଟା କେବଳ ପନିପରିବାରେ ପକେଇ ହବ ଆଉ କେଉଁଥିରେ ପକେଇ ହବ ଏହାକୁ ମଧ୍ୟ ଧାନରେ ଆମେ ପକେଇ ପାରିବା ଆମେ ରୋଇବାର ଦଶ ଦିନ ପରେ ଆମେ ଏହାକୁ ଚାରିଥର ପକେଇ ପାରିବା ଦଶ ଦିନରୁ ପଞ୍ଚାବନ ଦିନ ଭିତରେ ଯେଉଁଟାକି ଆମର ମାନେ ଫୁଲ ଉଡ଼େଇ ନଥିବ କେଣ୍ଡା ବାହାରିବା ପୂର୍ବରୁ ସେତିକି ଭିତରେ ଦଶ ଦିନ ଅନ୍ତରରେ ଚାରିଥର ଆମେ ପକେଇ ପାରିବା ହଉ ଏଥର ତମେ ଆକୁ ନେଇକି ତମ ବଗିଚାରେ ସ୍ପ୍ରେ କର ଆଉ ମୁଁ ଆସୁଛି ଆଉ କମ୍ ଖର୍ଚ୍ଚରେ ତ ଆମକୁ ଯାହା ହବ ବତେଇଲେ ଆମେ ତାହେଲେ ଏବେ କରିବୁ ଆଉ ବାହାରିଲି